ନବୀନ ନିବାସ। ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ନବୀନ ନିବାସ ଅଭିମୁଖେ ବାହାରିଥିବା ପଦଯାତ୍ରା ଏବେ ଭୁବନେଶ୍ୱର ସପ୍ତସତୀ ମନ୍ଦିର ନିକଟରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ବାହାରିଥିବା ଏହି ପଦଯାତ୍ରାରେ ଦଳମତ ନିର୍ବିଶେଷରେ ସାମିଲ ହୋଇଛନ୍ତି ଲୋକେ। ରାଜ୍ୟର 20ଟି ଜିଲ୍ଲାରେ ରାଜ୍ୟ ସରକାର ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ ପାଇଁ ଘୋଷଣା କରିଥିବା ବେଳେ ଜଗତସିଂହପୁର ଜିଲ୍ଲାକୁ କାହିଁକି ଅଣଦେଖା କରାଗଲା ବୋଲି ମଞ୍ଚ ପ୍ରଶ୍ନ କରିଛି। ସମସ୍ତ ଦୃଷ୍ଟିକୋଣରୁ ଜଗତସିଂହପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠାର ଆବଶ୍ୟକତା ରହିଛି, ହେଲେ ଏହାକୁ ଅଣଦେଖା କରିବା ପାଇଁ ଠିକ୍ ନୁହେଁ ବୋଲି ମଞ୍ଚ କହିଛି। ଏହି ପଦଯାତ୍ରାକୁ ଜଗତସିଂହପୁର, କଟକ ସମେତ ବିଭିନ୍ନ ସ୍ଥାନରେ ସମର୍ଥନ ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଜଗତସିଂହପୁର ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଲାଣି ପଦଯାତ୍ରା। ସେମାନେ ଯୋଉ ଦାବି ନେଇ ଆସିଛନ୍ତି, କେତେ ଦୂର ଦେଖୁଛନ୍ତି ସଫଳ ହେବ ବୋଲି? ସେମାନେ କଣ କହୁଛନ୍ତି? ସ୍ୱାତି, ନାଉ ଗାଁରୁ ନବୀନ ନିବାସ ପୁରା ସିଧାସଳଖ ଏଇଥିପାଇଁ ଯେ ସ୍ୱାସ୍ଥ୍ୟ ସେବାର ସୁଧାର ଆସିବା ପାଇଁ ଯେଭଳି ଭାବରେ ସରକାର ଘୋଷଣା କରିଥିଲେ 20ଟି ତାଲିକା ସୁପର ସ୍ପେଶାଲିଷ୍ଟ ମେଡିକାଲ ପାଇଁ, କିନ୍ତୁ ସେଥିରେ ଜଗତସିଂହପୁରର ନାଁ ନାହିଁ। କିନ୍ତୁ ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପଦଯାତ୍ରା ସୁଅ ଛୁଟିଛି। ଆଉ ଦେଖୁଛନ୍ତି କିଭଳି ଭାବରେ ରହିଛି। ଏମାନେ ଆସି 5 ତାରିଖରୁ ଜଗତସିଂହପୁରରୁ ବାହାରିଥିଲେ, ଏମାନେ ଆସି ପହଞ୍ଚିଛନ୍ତି ସପ୍ତସତୀ ମନ୍ଦିର ପାଖରେ। ଆମେ ପ୍ରତିକ୍ରିୟା ନେବା ଯେ କଣ ରହିଛି, ମୋଟାମୋଟି ଭାବରେ ଦାବି କଣ ରହିଛି ଏବଂ ଯେଭଳି ଭାବରେ ଏମାନେ ଆସିଛନ୍ତି ଆଜି ନବୀନ ନିବାସକୁ ଯିବେ, ସାକ୍ଷାତ କରିବେ ଏବଂ ନିଜ ଦାବିକୁ ମଧ୍ୟ ଦୋହରାଇବେ। ପୁଣି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଯେହେତୁ ଗୋଟେ ବଡ ପ୍ରତିକ୍ରିୟା ଅଛି, ଯେ କଣ ଆପଣ ମେସେଜ ଦେବେ? ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଶ୍ରେଣୀ ଡାକ୍ତରଖାନା ପ୍ରତିଷ୍ଠା ଦାବିରେ ସୁଦୂର ନାଉଗାଁର ଭଟଣାଠାରୁ 100 କିଲୋମିଟର ପଦଯାତ୍ରା ଆମେ ନବୀନ ନିବାସ ପର୍ଯ୍ୟନ୍ତ ଆସିଛୁ। 5 ତାରିଖରୁ ପଦଯାତ୍ରା ବାହାରିଛି। ଆମର ଦାବି ହେଉଛି ଯେ 20ଟା ଜିଲ୍ଲାରେ ସରକାର ସୁପର ସ୍ପେଶାଲିଟି ହସ୍ପିଟାଲ ବର୍ତ୍ତମାନ ଘୋଷଣା କରିଛନ୍ତି ପିପିପି ମୋଡରେ। ଆମର ଡିମାଣ୍ଡ ହେଉଛି, ଯେହେତୁ ଜଗତସିଂହପୁରରେ ପାରାଦୀପ ଶିଳ୍ପ ଅଛି, ଆଇଓସିଏଲ୍ ଅଛି, ପାରାଦୀପ ପୋର୍ଟ ଅଛି, ଇଫକୋ ଅଛି, ଏସ୍ଆର୍ ଅଛି, ଇଣ୍ଡଷ୍ଟ୍ରି ଅଛି, ତେଣୁ ଆମର ଦାବି ହକ୍ ଦାବି। ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଜଗତସିଂହପୁରକୁ ବିଫଳତା କରାଯାଏ। ହକ୍ ଦାବି ଥିଲା, କିନ୍ତୁ କାହିଁକି ଆପଣଙ୍କ କଥା ଗ୍ରହଣ କରାଗଲା ନାହିଁ? କାହିଁକି ସରକାର ଚିନ୍ତା କଲେ ନାହିଁ? କାହିଁକି 20ଟି ତାଲିକାରେ ବାଦ ପଡ଼ିଲା ଆପଣଙ୍କର? ଦେଖନ୍ତୁ, ଆଜିର ଯୋଉ ଆନ୍ଦୋଳନ ସ୍ୱାଧୀନତାର 71 ବର୍ଷ ପରେ ଏଭଳି ଏକ ଆନ୍ଦୋଳନ ମୁଣ୍ଡ ଟେକିଛି ଯାହା ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେବ। ନବୀନ ପଟ୍ଟନାୟକ ସରକାର 18 ବର୍ଷରେ ଯୋଉ ମୋର କହିବାର କଥା ହେଉଛି, କାହିଁକି ତାଲିକାରେ ବାଦ ପଡ଼ିଲା? ଶୁଣନ୍ତୁ, ତାଲିକାରୁ କାହିଁକି ବାଦ ପଡ଼ିଲା? ରାଜନୀତିର ଅଭିସନ୍ଧିରେ ଏବଂ ରାଜନୀତିର ଚକ୍ରାନ୍ତରେ ଜଗତସିଂହପୁରକୁ ସବୁବେଳେ ଅବହେଳା କରାଯାଉଛି। ଆପଣ ଦେଖିବେ, ଜଗତସିଂହପୁରରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ନିହାତି ଦରକାର ଥିଲା, କିନ୍ତୁ ଭେଟରାନ ଲିଡର ଅଛନ୍ତି, ମାନେ ପ୍ରମୁଖ ନେତା ଅଛନ୍ତି, ଦାବିଦାର ନେତା ଅଛନ୍ତି, ଠିକଣା ଢଙ୍ଗରେ ମଧ୍ୟ ବିଧାନସଭାରେ ତାଙ୍କର ମତ ଉପସ୍ଥାପନ କରିପାରିଥାନ୍ତେ, କାହିଁକି ସେଟା ହେଇପାରିଲାନି? ସେଇଟା ଆମର ତିନି ତିନୋଟି ସରକାରରେ ତିନି ତିନୋଟି ଆମର ଏମଏଲଏ ଥାଇ, ଏମପି ଥାଇ, କିନ୍ତୁ କୌଣସି ପ୍ରକାର ଜଗତସିଂହପୁର ପାଇଁ କଣ ପାଇଁ କରାଯାଉନି? ସେଥିପାଇଁ ହିଁ ଆମେ ଦାବି ଉପସ୍ଥାପନା କରିଛୁ। ତାଙ୍କ ସେମାନେ କରିପାରିନାହାନ୍ତି, ଯୋଉ ଜିନିଷଟା ସେ କରିବା ପାଇଁ ସେମାନେ ଅସମର୍ଥ ହୋଇଛନ୍ତି। ସେଥିପାଇଁ ଆଜି ଆମେ ସର୍ବଦଳୀୟ ଭାବେ ସମସ୍ତେ ଆସୁଛୁ ପଦଯାତ୍ରାରେ 100 କିଲୋମିଟର, କେବଳ ନବୀନ ବାବୁଙ୍କୁ ଚେତେଇବା ପାଇଁ କି ଏହାପରେ ଦଳଗତ ନିର୍ବିଶେଷରେ ଜଗତସିଂହପୁର ସହରରେ এই ଆନ୍ଦୋଳନ ସଫଳ ହେବ, ଏ ଆନ୍ଦୋଳନ ସଫଳ ହେବ। ନିଶ୍ଚିତ ଭାବରେ ଆମ ଆନ୍ଦୋଳନ ସଫଳ ହେବ। ଆମେ ଦୃଢ଼ ଆଶାବାଦୀ ଅଛୁ ଯେ ଆମର ଯୋଉ ଦାବି ଅଛି ତା ଶୃଙ୍ଖଳିତ ଦାବି ଏବଂ ଯୁକ୍ତିଯୁକ୍ତ ଦାବି। ଦାବି କାହିଁ ଗ୍ରହଣୀୟ କରାଗଲାନି? ଦାବି ଥିଲା, ଅନେକ ଦାବି ଥିଲା, ଆପଣ ପାଇବା ପାଇଁ ଯୋଗ୍ୟ, କାହିଁକି ଅଯୋଗ୍ୟ ହେଇଗଲେ? ହୁଏତ କୌଣସି ପ୍ରକାର ଅସୁବିଧା ଥାଇପାରେ, କିନ୍ତୁ ରାଜନୈତିକ ସେତିକି ଆଗକୁ ନ ଆସି, ରାଜନେତା ମାନେ ଆଗକୁ ନ ଆସିନାହାନ୍ତି। ସେଇଥିପାଇଁ ଆଜି ସାଧାରଣ ଜନତା, ଜଗତସିଂହପୁରର ସାଧାରଣ ଜନତା, ଆମେ ସାଧାରଣ ଲୋକ ସର୍ବଦଳୀୟ ନିର୍ବିଶେଷରେ ଆମେ ଆଜି ଜଗତସିଂହପୁରର ମୌଳିକ ଅଧିକାର ପାଇଁ ଆଗେଇ ଆସିଛୁ। ଆଚ୍ଛା, ଆପଣ ନିଜେ ମଧ୍ୟ ନେତୃତ୍ୱ ନେଉଥିଲେ, ଅନେକ ଆସିଛନ୍ତି, ଆପଣ ମଧ୍ୟ ଆସିଛନ୍ତି, ସାମିଲ ହେଇଛନ୍ତି। କଣ ବର୍ତ୍ତମାନ ରହିବ ଯୋଉ ପ୍ରମୁଖ ଦାବି ଯୋଉ ରହିଛି? ଆଜି ନବୀନ ପଟ୍ଟନାୟକକୁ ଯଦି ଦେଖା ନ ମିଳିବ, କଣ ରହିବ? ନାଇଁ, ଆମେ ତ ଆସିଛୁ ଆଶା ନେଇକି, କିଛି ହାସଲ କରିକି ହିଁ ଯିବୁ, ସେଇଟା ଆଶା। ଆମେ ନିଶ୍ଚିତ ବିଶ୍ୱାସ ଆମର ରହିଛି ଯେ ନବୀନ ବାବୁ ଆମକୁ ସାକ୍ଷାତ କରିବେ। ଆମର ହକ୍ ଯୋଉ ଅଛି, ହକ୍କୁ ସେ ନିଶ୍ଚିତ ସମ୍ମାନ ଅନୁମତି ଆଣିଥିଲେ, ଲେଟର ଦେଇଥିଲେ? ନିଶ୍ଚିତ ଆମେ ଦେଇଛୁ, ଜଣେଇଛୁ, ନିଶ୍ଚିତ ଆମର ଦାବି ଆମେ ଜଣେଇଛୁ। କ୍ଲାରିଫିକେସନ ଆସିଛି ଯେ ପ୍ରକୃତରେ ଆମେ ଦେଖା କରିବୁ, ଆଜି ନବୀନ ବାବୁ ଆପଣଙ୍କୁ ଦେଖା ଦେବେ? ଆଜି ନବୀନ ବାବୁ ଆମକୁ ଦେଖା ଦେବେ। ଯଦି ବି ସେ ଦେଖା ନ ଦିଅନ୍ତି, ତାହେଲେ ଆମେ ଦେଖା ହେବା ପର୍ଯ୍ୟନ୍ତ ସେଇଠାରେ ଉପସ୍ଥିତ ରହିବୁ ଅନଶନରେ। ଯେହେତୁ କାରଣ ଯେତେବେଳେ ଆମର ଯୋଉ ଯେହେତୁ ଆଜି ଗୋଟେ ବଡ ପ୍ରମୁଖ ଦାବି ରହିଛି, ଗୋଟେ ଜିଲ୍ଲାର ସ୍ୱାର୍ଥ କଥା ପଡିଛି, ଆପଣ ମଧ୍ୟ ସାମିଲ ହୋଇଛନ୍ତି ଧାରାରେ, ଯେହେତୁ ଆଜି ଦେଖା ମାନେ ଦେଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ଆମେ ଆଗରୁ ଯାଇଥିଲୁ, ଆଜି ଚିନ୍ତା କରୁଥିଲୁ ଜଗତସିଂହପୁର 4 ଜଣ ବିଧାୟକ ଏବଂ ମାନ୍ୟବର ଲୋକସଭା ସାଂସଦ କୁଳମଣି ସାମଲଙ୍କ ସମେତ ରାଜ୍ୟସଭା ସାଂସଦ ରଞ୍ଜିତ ବିଶ୍ୱାଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଚିଫ୍ ମିନିଷ୍ଟରଙ୍କୁ ଭେଟିବୁ ଏବଂ ଆମ ଦାବିପତ୍ର ଆମେ ଦେବୁ। ଯେ ପର୍ଯ୍ୟନ୍ତ ଆମ ଦାବି ଆମକୁ ନ ଦିଅନ୍ତି, ଆମ ଅଧିକାର ଆମକୁ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ନବୀନ ନିବାସ ଆଗରେ ଧାରଣା ଦେବୁ। ଧାରଣା ଦେଲେ, ଆନ୍ଦୋଳନ କଲେ, ପଦଯାତ୍ରା କଲେ ସମସ୍ୟାର ସମାଧାନ ହେଇଯିବ ନା? ଧାରଣା ଆନ୍ଦୋଳନ କେବେ ସମସ୍ୟାର ସମାଧାନ ନୁହଁ, କିନ୍ତୁ ସରକାରକୁ ଚେତାଇବା ପାଇଁ ଆର ଆବଶ୍ୟକତା ଅଛି। ଏବଂ ନିଶ୍ଚିତ ଆମେ ଅଛୁ ଯେ ଆମେ ଯେଉଁ ଦାବି ଆଣିଛୁ, ଆମେ କୌଣସି ଲଢ଼େଇ ପାଇଁ ଏଠିକି ଆସିନୁ, ଆମେ ଜଗତସିଂହପୁର ଜନସାଧାରଣ ଦାବି ପାଇଁ ଆସିଛୁ। ତେଣୁ ଆମର ବିଶ୍ୱାସ ଅଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଆମ ଦାବିକୁ ସମର୍ଥନ ଜଣାଇବେ ଏବଂ ଆମକୁ ଭେଟିବେ ଏବଂ ଆମ ଦାବିକୁ ସମର୍ଥନ ଜଣାଇବେ। ଗୋଟେ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଡିକ୍ଲେୟାର କରିଥିଲେ ଯେ ଆପଣଙ୍କ ନାଁକୁ ଯୋଡ଼ାଯିବ, କିନ୍ତୁ ଜଗତସିଂହପୁର ନାଁ ତାଲିକା କଟିଯାଇଛି, ସେକେଣ୍ଡ ଫେଜ୍ରେ ଯୋଡ଼ାଯିବ। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଆପଣ କାହିଁକି ଆସିଲେ? ଆମର ଏ ପର୍ଯ୍ୟନ୍ତ ବି ବିଶ୍ୱାସ ଆସୁନାହିଁ ଯେ ଯୋଉଠି ଜଗତସିଂହପୁରରୁ ସରକାରଙ୍କ ଉପରେ ଏପର୍ଯ୍ୟନ୍ତ ବିଶ୍ୱାସ, ଯେ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ଆମକୁ direct to direct face to face ପ୍ରତିଶ୍ରୁତି ନ ଦେଇଛନ୍ତି, ଆମର କୌଣସି ତାଙ୍କର ମନ୍ତ୍ରୀ ଉପରେ ଭରସା ନାହିଁ। ଆପଣଙ୍କର ନେତୃତ୍ୱ ଅଛି, ଆପଣଙ୍କ ଜିଲ୍ଲା ସ୍ତରରେ ଅନେକ ନେତା ଅଛନ୍ତି, ସେମାନଙ୍କ ପାଖରେ ଆପଣ ଭେଟି ପାରିଥାନ୍ତେ, ଫେରାଦ ହେଇପାରିଥାନ୍ତେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତେ। ସେମାନଙ୍କୁ ଆମେ ବହୁତ ଆଗରୁ ଜଣେଇଛୁ ମଧ୍ୟ, ସେଥିପାଇଁ ତ ଆମେ ସର୍ବଦଳୀୟ ଡାକିକି ଆସିଛୁ। ଜଣେଇଲା ପରେ କାହିଁକି ସୁଫଳ ମିଳିଲାନି? ଆମେ ଜଣେଇଲା ପରେ ତ ସୁଫଳ ମିଳିନାହିଁ, ସେଇ ସକାଶେ ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ସୁଫଳ ମିଳିବ। ଆଉ ସୁଫଳ ମିଳିବା ପର୍ଯ୍ୟନ୍ତ ବି ଆମେ ବସିକି ରହିବୁ, ସେ ଆଶା ଆମର ଅଛି। ଜଗତସିଂହପୁର ଦାବିକି ସେ ନିଶ୍ଚିତ ପୂରଣ କରିବେ। ଆନ୍ଦୋଳନ କଣ୍ଟିନ୍ୟୁ ରହିବ ଯେପର୍ଯ୍ୟନ୍ତ ନବୀନ ବାବୁ ଆମକୁ ଦେଖା ନ କରିଛନ୍ତି। ତାଙ୍କରି ଗେଟ୍ ଦୁଆର ମୁହଁରେ ଆମରଣ ଅନଶନ ଜାରି ରହିବ ସେମିତି ସୁଫଳ ମିଳିବା ପର୍ଯ୍ୟନ୍ତ। ଆଶା ନିଶ୍ଚିନ୍ତ, ନିଶ୍ଚିତ ଭାବରେ ଆଶା ଅଛି ଆମେ ଦେଖା କରିବା ପାଇଁ। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଗୋଟେ ଶିଳ୍ପ ଏବଂ ପାରାଦୀପ ବନ୍ଦର ଯୋଉ ଅଛି, ଜଗତସିଂହପୁର ହେଉଛି ପୂର୍ବ ଭାରତର ବନ୍ଦର ମୁଖା, ଯୋଉଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର 30% ଏଭବ ରେଭିନ୍ୟୁ ପାଉଛନ୍ତି। ଆମର ଅଧିକାର ଅଛି ଆମକୁ ସେ ଦେବା ପାଇଁ, କିନ୍ତୁ ତାକୁ ଯୋଉ ଦୟା ଭାବରେ ମନ୍ତ୍ରୀ କହିଲେ ଯେ ପଛ ଫେଜ୍ରେ ଦେବେ, ସେଥିରେ ଆମ ବିଶ୍ୱାସ ନାହିଁ। ଯେ ପର୍ଯ୍ୟନ୍ତ ସେ ଆମକୁ ସୂଚନା ଦେବେ, ସରକାରୀ ସ୍ତରରେ ନୋଟିଫିକେସନ ନ କରୁଛନ୍ତି। ଦେଖନ୍ତୁ, ଜଗତସିଂହପୁର ଭଳି ଜିଲ୍ଲାକୁ ଯେଉଁଭଳି ଭାବରେ ଅବହେଳା କରାଯାଉଛି, ତାହାର ପ୍ରତିବାଦରେ ଆଜି ଏ ଶୋଭାଯାତ୍ରା ବାହାରିଛି ଭଟଣାରୁ ସୁଦୂର ନାଉଗାଁରୁ ଭୁବନେଶ୍ୱର ନବୀନ ନିବାସ ଯାଏଁ ଆମେ ପହଞ୍ଚିବୁ, ଯାଇକିରି ଆଜି ପହଞ୍ଚିବୁ ନବୀନ ନିବାସରେ। ନବୀନ ବାବୁ ଆମକୁ ଦୃଢ଼ ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଆମର ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଜଗତସିଂହପୁର ଜିଲ୍ଲାର ମାଟି ପାଇଁ ଆନ୍ଦୋଳନ। ସାଥୀ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଜଗତସିଂହପୁର ମାଟି ପାଇଁ ଆଗ ପାର୍ଟି ନୁହଁ ମାଟି ବଡ଼, ଜଗତସିଂହପୁର ବିକାଶ ମଞ୍ଚ ପକ୍ଷରୁ ଏଭଳି ଆନ୍ଦୋଳନ ହେଉଛି। ଆଜି ପହଞ୍ଚିଯିବେ ପାଖାପାଖି। ସେମାନେ କହୁଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିବା ଯାଏ ସେମାନେ ଧାରଣା ଦେବେ। ତେବେ ବର୍ତ୍ତମାନ ସପ୍ତସତୀ ମନ୍ଦିରରେ ପହଞ୍ଚିଛନ୍ତି, କେତେବେଳେ ପହଞ୍ଚିବେ ନବୀନ ନିବାସ ପାଖରେ ଏବଂ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି? ଆଚ୍ଛା, ଆଜିର କଣ ଟୋଟାଲ କାର୍ଯ୍ୟକ୍ରମ? ଆଜି କଣ ଆପଣ କହୁଥିଲେ ଯେ 3 ଘଣ୍ଟା ଭିତରେ ପହଞ୍ଚିବେ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ଶିଶୁ ଭବନ ଛକ ଦେଇ ଯିବେ, ମୋଟାମୋଟି କାର୍ଯ୍ୟକ୍ରମ କଣ ଆଜିର? ଆଜି ଆମେ ଏଇଠୁ ବର୍ତ୍ତମାନ ବାହାରୁଛୁ, ଏଠୁ ବାହାରିକି ଆମେ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଶିଶୁ ଭବନ ଦେଇ ନବୀନ ନିବାସରେ ପହଞ୍ଚିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିବୁ ଏବଂ ଆମର ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମକୁ ସମୟ ଦେବେ। ଭେଟିବା କାର୍ଯ୍ୟକ୍ରମ ଭିତରେ ଆପଣ ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ ଦେଇ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ଶିଶୁ ଛକ ଦେଇ ପହଞ୍ଚି ଯାଇକି ନବୀନ ନିବାସରେ এই যে মোটামুটি କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଭାବୁଛନ୍ତି এই যে ଆନ୍ଦୋଳନ ବିକାଶ ମଞ୍ଚର ସର୍ବଦଳୀୟ ଆନ୍ଦୋଳନ ସଫଳ ହେବ? ନିଶ୍ଚିନ୍ତ ଭାବରେ ସଫଳ ହେବ। ଆମେ ଏତେ ବାଟରୁ ଚାଲି ଚାଲି ଆସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ବୁଝିବେ, ଆମର ସେତିକି ବିଶ୍ୱାସ ଅଛି। ଆଶାବାଦୀ ସଭିଏଁ, ଆଶାବାଦୀ ବିକାଶ ମଞ୍ଚର ସମସ୍ତ ସଦସ୍ୟ ଯେ ମୁଖ୍ୟମନ୍ତ୍ରୀ ଏକ କଥା ଶୁଣିବେ, ଏକ ଗୁହାରି ଶୁଣିବେ, ଜଗତସିଂହପୁରରେ ପୁଣି ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ। ଯେଭଳି ଭାବରେ ରାଜନୈତିକ ନେତୃତ୍ୱର ଅଭାବ ରହିଛି, ତାକୁ କିଭଳି ପୂରଣ କରାଯିବ ଏବେଠୁ ମଧ୍ୟ ନିହାତି ଭାବରେ ସୁମନ୍ତ ଯାହା କହୁଛନ୍ତି, ଆମେ ମଧ୍ୟ ଆଶା କରିବା ଯେଉଁ ପଦଯାତ୍ରା ନେଇ ଏବଂ ଯେଉଁ ସ୍ୱପ୍ନ ସେ ନେଇ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ସ୍ୱପ୍ନ ଏବଂ ସେମାନଙ୍କର ଆଶା ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।